ବନ୍ଧୁଗଣ ବାର୍ କ୍ରିଏସନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୂଆ ଭିଡିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଚିପନ୍ତୁ। ଆସନ୍ତୁ ଭାଇ ଓ ତାଙ୍କ ଭଉଣୀ ମାନେ, ଆସନ୍ତୁ ଆସନ୍ତୁ, ନିଜ ନିଜର ଭାଗ୍ୟ ପରୀକ୍ଷା କରି ନିଅନ୍ତୁ, କାହାର ଭାଗ୍ୟରେ କ'ଣ ଅଛି। ଆସନ୍ତୁ, ଖେଳ ହେଉଛି ଦୁଇଟା ରାଜ୍ୟରେ ଗୋଟିଏ ରାଣୀ, ରାଣୀକି ଖୋଜି ହୁଅ ତୁମେ ଧନୀ। ଆସନ୍ତୁ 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 ଭାଇ ଓ ଭଉଣୀ ମାନେ, ଖୋଜି ନିଅନ୍ତୁ, ରାଣୀ ଖୋଜି ନିଅନ୍ତୁ। ଜୀବନର ପଇସା ତ ବହୁତ କମେଇଥିବ, କିନ୍ତୁ ରାଣୀର ସୁଖ କେବେ ପାଇନଥିବ। ଏଇଠି ଆସନ୍ତୁ, ରାଣୀ ଖୋଜନ୍ତୁ ଆଉ ଧନୀ ହେଇଯାଆନ୍ତୁ। ଆସନ୍ତୁ, ଏ ଶୁକୁଡ଼ା ଭାଇକୁ ଦେଖିଲେ ଲାଗୁଛି ଖାଲି ରାଣୀ ସୁକଟା ଫୋନ୍ରେ ନେଉଛନ୍ତି, କିନ୍ତୁ ଜୀବନରେ କେବେ ପାଇନାହାନ୍ତି। ଭାଇମାନେ, ପାନ ଖାଇ ଫୁଙ୍କି ଦେଉଛ, ବିଡ଼ି ଖାଇ ଫୁଙ୍କି ଦେଉଛ, କିଛି ମିଳୁନାହିଁ। ଏଇଠି ଆସ, ଏଇଠି ଆସ, ଖେଳ ମାଲାମାଲ, ଲାଲେ ଲାଲ ହେଇଯିବ, ଲାଲେ ଲାଲ ହେଇଯିବ। ଏକାଦ ଏକାଦ ଡବଲ ଡବଲ ଡବଲ, 100 ଲଗାଅ 200 ନିଅ, 200 ଲଗାଅ 400 ନିଅ। ଆସ ଭାଇ, ଖେଳ ଖେଳ ଖେଳ। ଏଇଟା କିସ୍ ଖେଳ ଭାଇ? ଏଇଟା ଏଇଟା କି ଭାଇ, ଦୁଇଟା ରାଜାରେ ଅଛି ଗୋଟେ ରାଣୀ, ରାଣୀକି ଖୋଜିଲେ ତୁମକୁ ଡବଲ ପଇସା ମିଳିବ ଭାଇ। ପକେଇବ କି, ଖେଳିବ କି? ଗୋଟେ ଖେଳ ଲଗା, ଗୋଟେ 100। ଦେଖ ଭାଇ, ଦୁଇଟା ରାଜାରେ ଗୋଟେ ରାଣୀ, ରାଣୀକୁ ଖୋଜିବ ହେଲା। ଦେଖ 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 ଦେଖ, ଦୁଇଟା ରାଜାରେ ଗୋଟେ ରାଣୀ, ଦୁଇଟା ରାଜାରେ ଗୋଟେ ରାଣୀ, ରାଣୀକୁ ଖୋଜ, ରାଣୀକୁ ଧ୍ୟାନ ରଖ, ନହେଲେ ରାଣୀ ଖସି ପଳେଇବ। ଭାଇ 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 ଭାଇ, ରାଣୀକୁ ଧ୍ୟାନ ରଖ ଭାଇ, ଭାଇ ରାଣୀକୁ ଧ୍ୟାନ ରଖ ଭାଇ, ଖୋଜ ଖୋଜ। ହଁ ଭାଇ, କୁହ କେଉଁଟା ରାଣୀ, କୁହ। ଶହେ ଦେଖିବା ଭାଇନା, ତୁମର ଭାଗ୍ୟରେ କ'ଣ ଅଛି। ୟସ୍ ଲାଗା ଜୟ, ତୁମର ଆଗ ଆଜି ଭାଗ୍ୟ ଭାଇନା, ପୁରା ଫୁଟେଇଛ। ଜୟ କଳା ଏ ନ। ଓ ଭାଇ, ଆବାର ସରିଗଲା କି? ଆଉ ଗୋଟେ ଖେଳ, ତମର ଭାଗ୍ୟ ଚାଲିଛି, ଖେଳିଲେ ଜିତିବ, ନ ଖେଳିଲେ। ଆସ ଖେଳ, ଗୋଟେ ଲଗା, ଗୋଟେ 500। ଦେଖ ଭାଇ, ଦୁଇଟା ରାଜାରେ ଗୋଟେ ରାଣୀ, ରାଣୀକୁ ଖୋଜିବ, ଡବଲ ପଇସା ନବ, ଡବଲ ପଇସା ହେଲା। ଦେଖ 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 ଦେଖ, ରାଣୀକୁ ଦେଖ, ନଜର ପକା ନଜର ପକା ନଜର ପକା, ନହେଲେ ଦେଖ ହଜିଗଲେ ପାଇବନି, ହଜିଗଲେ ପାଇବନି। ଭାଇ ଭାଇ, ରାଣୀ ଉପରେ ନଜର ପକାଅ ଖାଲି, ଲଗା ଜୟ ଲଗା ଜୟ। କୁହ ଭାଇ, ଲଗା ଗୋଟେ 500। ଏଇଟା ହଁ, ଜୟ କଳା ମେରେ ନା। ବେଳେବେଳେ ସେମିତି ହୁଏ ଭାଇ, ଭାଗ୍ୟ ବେଳେବେଳେ ସେମିତି ଧୋକା ଦିଏ, ଭାଗ୍ୟର ବିଡ଼ମ୍ବନା ବେଳେ ପିମ୍ପୁଡ଼ି କାଉଁଡ଼େ ଦେଶ ତଳେ, ବୁଝିଲ? କିଛି ଚିନ୍ତା କର ନାହିଁ ହେଲା, ଆଉ ଟିକେ ଭାଗ୍ୟ ଆସିବ। ଗୋଟେ କାମ କର, ତୋ ତାସ୍ ଟିକେ ଦେଖା, ତାସ୍ ହଉ। ଭାଇ, ଡାଉଟ୍ କ୍ଲିୟର୍ ହେଲା କି? ଦିଅ ତାସ୍, ଦିଅ, ପକେଇ ପକେଇବ କି? ଆଉ ଗୋଟେ ନା ଲଗା, 1000। 1000 ହଉ, ନା 5000 ଲଗା। ଭାଇ, ଗେମ୍ର ଲିମିଟ୍ 1000 ଟଙ୍କା, 5000 ହବ ନାହିଁ, 1000 ଟଙ୍କା ଲିମିଟ୍। ଖେଳ ବଡ଼ ବୋଲେ ସେଟା ବି ବଡ଼ ଥିବାର ଅଛି ନା? ହଁ ହଁ, ସେମିତି କଥା କି? ହଉ ଭାଇନା, ଲଗ, ଲଗଉଛି। ଦେଖ, ଦୁଇଟା ରାଜାରେ ଗୋଟେ ରାଣୀ, ଏ ରାଣୀ ରାଣୀ ରାଣୀକୁ ଖୋଜ, ରାଣୀକୁ ଖୋଜ, ରାଣୀକୁ ଖୋଜ, ରାଣୀକୁ ଖୋଜ। ଭାଇ ଭାଇ, ରାଣୀ ଉପରେ ନଜର ପକ, ଖେଳ ବଡ଼ ସେଇଟା ବି ବଡ଼। ହଁ ହଁ, ବିଚାର ପାଣି ଟିକେ, ପାଣି ବେଶୀ ଗରମ ଭାଇନା, ପୁରା ଶଙ୍ଖି ଶଙ୍ଖା ପୁରା ଶୁଖି ଯାଉଛି, ଯେଉଁ ପ୍ରକାର ଗରମ ହେଉଛି। ହଉ ଭାଇନା, ଦେଖ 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 ଦେଖ, ଦୁଇଟା ରାଜାରେ ଗୋଟେ ରାଣୀ, ଦୁଇଟା ରାଜାରେ ଗୋଟେ ରାଣୀ, ରାଣୀ ରାଣୀକି ଦେଖ ଭାଇ, ଦେଖ ଭାଇ ଦେଖ ଭାଇ, ରାଣୀକି ଦେଖ, ରାଣୀକୁ ହାତ କର ନାହିଁ। ଦେଖ ଭାଇ ଦେଖ ଦେଖ ଦେଖ, ତାସ୍ ତାସ୍ କୁହ ଭାଇ, କୁଡ଼ା କୁହ। ଲାଗୁଛି ଭାଇ, ତମର ଭାଗ୍ୟରେ ଆଜି ରାଣୀ ନାହିଁ, କ'ଣ କରିବା, ପଇସାଟା ମୁଁ ହିଁ ରଖିଦେଉଛି ହେଲା। ଲାଗା ଜୟ, ଜୟ କଳା। ଏଇ ପୁଲିସ ଖାଇଲା ଭାଇ, ରାଣୀକୁ ଖୋଜ, ରାଣୀକୁ ଖୋଜ, ରାଣୀକୁ ଖୋଜ। ଭାଇ ଭାଇ, ରାଣୀ ଉପରେ ନଜର ପକ। ପାଣି, ହଁ ବିଚାର ପାଣି ଆଣ, ପୁରା ଶଙ୍କି ଶଙ୍କା ପୁରା ଶୁଖି ଯାଉଛି, ଯେଉଁ ପ୍ରକାର ଗରମ ହେଉଛି। ଏହା